ମାସମାନଙ୍କର ଆଦ୍ୟ ମାସ ହେଲା କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ। ଯଦି ଆମକୁ କିଛି ଧର୍ମ ଅର୍ଜନ କରିବାର ଅଛି, ଶ୍ରୀହରିଙ୍କର କୃପା ପ୍ରାପ୍ତ କରିବାର ଅଛି, ତାହେଲେ କାର୍ତ୍ତିକ ମାସର ବ୍ରତ ନିହାତି କରିବା ଦରକାର। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଦେବୋତ୍ଥାନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା ତାହାକୁ ପଞ୍ଚୁକ କୁହାଯାଏ। ଯେଉଁମାନେ ମାସ ସାରା ବ୍ରତ ନ ରଖିପାରନ୍ତି ସେମାନେ ଏହି ଶେଷ 5 ଦିନ ବ୍ରତ ରଖନ୍ତି। ଏହାକୁ ହବିଷ କୁହାଯାଏ। ଓଡ଼ିଆ ଘରେ ହବିଷ ସମୟରେ ଏକ ଡାଲମା ପ୍ରସ୍ତୁତ କରାଯାଏ, ତାହାକୁ ହବିଷ ଡାଲମା କୁହାଯାଏ, ଯାହା ସମସ୍ତଙ୍କ ପ୍ରିୟ ଅଟେ। ଏହି ହବିଷ ଡାଲମାର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ଯେମିତିକି ମୁଗ ଡାଲି, ସାରୁ, ବନ୍ତଳ କଦଳୀ, ପାଣି କଖାରୁ, ଅଉ, ଗୁଆ ଘିଅ, ଜିରା, ଶୁଖିଲା ଲଙ୍କା, ଫୁଟଣ, ତେଜପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏହି ହବିଷ ଡାଲମା ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଭୋଗ ଲଗାଯାଇଥାଏ। ଆଶା କରୁଛୁ ଆପଣମାନେ ଏହି ହବିଷ ଡାଲମା ପ୍ରତ୍ୟେକ ବର୍ଷ ପଞ୍ଚୁକରେ ଘରେ ବନେଇ ଖାଇବେ ଏବଂ ସମସ୍ତଙ୍କୁ ଖୁଆଇବେ। ଆଜି ପାଇଁ ଏତିକି। ଦେଖାହେବା ପୁଣି ଏକ ନୂଆ ପ୍ରୟାସର ସହିତ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ବନ୍ଧୁ ପରିଜନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।